କେତେ ଦିନ ଆଜ୍ଞା କାକା ଘରେ ରହିବେ ଯେତିକି ରିଲେଟିଭ୍ସ ଘରେ ତାଙ୍କେ ଯାଇକି ଷ୍ଟେ ଆଉଟ୍ ହେଇଛନ୍ତି ସବୁ ବର୍ଷ କିଏ 10 ଦିନ ରଖୁଛନ୍ତି କିଏ 8 ଦିନ ରଖୁଛନ୍ତି ତ ଆଜ୍ଞା ନିଜ ଘର ଏକା ତ ସିଏ ଜାଣିଶୁଣିକି ଏଇ ଟାଇପ୍ର କଥା କହୁଛନ୍ତି ତାକି ଗୃହଠୁ କେମିତି ଉଠିକି ପଳେଇଯିବି ବଟ୍ ଆଜ୍ଞା ଯେତେ ପର୍ଯ୍ୟନ୍ତ ମୋତେ ନ୍ୟାୟ ମୁଁ ପାଇନି ମୋ ପୁଅକୁ ତାର ବାପାର ହକ୍ ଦେଇନି ଯେତେ ପର୍ଯ୍ୟନ୍ତ ଦିନେଶ ଆସିକି ମୋତେ ଏଠି ନ୍ୟାୟ ଦେଇନି ଆଜ୍ଞା ମୁଁ ଏଠୁ ଯିବାର ନାହିଁ ସେ ଭଡ଼ାକୁ ଦିଅନ୍ତୁ କି ମୋତେ ଡରାନ୍ତୁ କେତେ ଡରେଇଲେ ବି କେତେ ହାରାସ କଲେ ବି ମୁଁ ହାରାସ ହେଇନି କି ହେବିନି ଦେଖନ୍ତୁ ମୋତେ ଲାଗୁନି ଆଜ୍ଞା ତାଙ୍କେ କଥା କଥାରେ ଏ ଟାଇପ୍ର ଜାଣିଶୁଣି କହୁଛନ୍ତି ତାକୁ ଘରକୁ ଯିବା ଆସିବା ପ୍ରୋବ୍ଲେମ୍ ହେଉଛି କି ରହିବାଟା ପ୍ରୋବ୍ଲେମ୍ ହେଉଛି କାରଣ ଦେଖନ୍ତୁ ତାଙ୍କେ ଚାହୁଁନାହାନ୍ତି କି ମୋତେ ବୋଉ ରୂପରେ ମାନେ ନେବା ପାଇଁ ତ ଲୋକ ସମସ୍ତେ ତାଙ୍କୁ ମାନେ ଦେଖନ୍ତୁ ତାଙ୍କୁ ସମସ୍ତେ କହୁଛନ୍ତି ଏତେ ଦିନ ହେଇଗଲାଣି ତୁମେ ତାଙ୍କୁ କାହିଁକି ଦୁଃଖଟା ବୁଝୁନାହାନ୍ତି କାହିଁକି ତୁମର ଝିଅଟା ହେଇଥିଲେ ତୁମେ କ'ଣ କରିଥାନ୍ତ ଏସବୁ ଯେତେବେଳେ କୋଶ୍ଚିନ୍ କରୁଛନ୍ତି ଯାହା ଘରେ ବି ଅଛନ୍ତି କେତେ ଦିନ ଆଜ୍ଞା କାକା ଘରେ ରହିବେ ଯେତିକି ରିଲେଟିଭ୍ସ ଘରେ ତାଙ୍କେ ଯାଇକି ଷ୍ଟେ ଆଉଟ୍ ହେଇଛନ୍ତି ସବୁବେଳେ କିଏ 10 ଦିନ ରଖୁଛନ୍ତି କିଏ 8 ଦିନ ରଖୁଛନ୍ତି ତ ଆଜ୍ଞା ନିଜ ଘର ଏକା ତ ସିଏ ଜାଣିଶୁଣିକି ଏଇ ଟାଇପ୍ର କଥା କହୁଛନ୍ତି ତାକି ଗୃହଠୁ କେମିତି ଉଠିକି ପଳେଇଯିବି ବଟ୍ ଆଜ୍ଞା ଯେତେ ପର୍ଯ୍ୟନ୍ତ ମୋତେ ନ୍ୟାୟ ମୁଁ ପାଇନି ମୋ ପୁଅକୁ ତାର ବାପାର ହକ୍ ମିଳିନି ଯେତେ ପର୍ଯ୍ୟନ୍ତ ଦିନେଶ ଆସିକି ମୋତେ ଏଠି ନ୍ୟାୟ ଦେଇନି ଆଜ୍ଞା ମୁଁ ଏଠୁ ଯିବାର ନାହିଁ ସେ ଭଡ଼ାକୁ ଦିଅନ୍ତୁ କି ମୋତେ ଡରାନ୍ତୁ କେତେ ଡରେଇଲେ ବି କେତେ ହାରାସ କଲେ ବି ମୁଁ ହାରାସ ହେଇନି କି ହେବିନି କାରଣ ମୁଁ ମାନେ ମୁଁ ଆସିଥିଲି ମୋର ସେ ଯେଉଁ ବାହାଘର ରୋକିବା ପାଇଁ ନେକ୍ସଟ ମୋ ଯେଉଁ ଛୁଆ ଅଛି ତାର କେମିତି ବାପାର ପରିଚୟ କାରଣ ତା ବାପାର ପରିଚୟଟା ମୋତେ ନିହାତି ଦରକାର କାରଣ କାଲି ସକାଳୁ ଆଜ୍ଞା 2 ବର୍ଷ ଅଧ ହେବ ତାର ସ୍କୁଲ ଯିବାର ଟାଇମ୍ ଅଛି ତାର ଫାଦର ନେମ୍ ଦେବାଟା ସ୍କୁଲରେ ପାଠ ପଢ଼ିବି କେମିତି ତାର ସେଇ ଜିନିଷଟା ହିଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ମୋ ଲାଇଫ୍ରେ ପଇସା ପତ୍ର ଆଜ୍ଞା ମୁଁ ବି ଆଗକୁ ଇନକମ୍ କରୁଥିଲି ଆପଣ ଦେଖୁଥିଲେ 3 ବର୍ଷ ହେଲାଣି ମୁଁ ଇନକମ୍ କରୁଥିଲି ବଟ୍ ମୁଁ ଚାହୁଁନି କି ତାର ପଇସାପତ୍ର ଦିନେଶର ପଇସାପତ୍ର ଉପରେ ମୁଁ ଆସିନି ତାଙ୍କ ଘରକୁ ଆସିନି କି ପଇସା ପାଇଁ ମୁଁ ଆସିନି ଘର ଦ୍ୱାର ପାଇଁ ଆସିନି ମୁଁ ଖାଲି ଆସିଛି ତାର ପିଲାର ବାପାର ପରିଚୟ ତା ବାପାର ପରିଚୟଟା ସେ ଦେଉ ଆଉ ଯେଉଁ ମୋ ମାନ ସମ୍ମାନ ଯେଉଁ ପଳେଇଯାଇଛି ତାର ମୋର ସ୍ତ୍ରୀର ଅଧିକାରଟା ମିଳିଲେ ବାସ୍ ମୋତେ ଆଉ କିଛି ଦରକାର ନାହିଁ ଆଜ୍ଞା ଆଉ ଗୋଟେ ଜିନିଷ ଆପଣଙ୍କ ଶ୍ୱଶୁର ଘର ଫ୍ୟାମିଲି ଭିତରୁ କିଏ ବି ଆପଣଙ୍କୁ ଆଶ୍ୱାସନ ଦେଉନାହାନ୍ତି କିଏ କି ଭଲ ପାଉନାହାନ୍ତି ଦେଖନ୍ତୁ ମୋର ଦେଖନ୍ତୁ ମୋତେ ଲାଗୁନି ଆଜ୍ଞା ତାଙ୍କେ କଥା କଥାରେ ଏ ଟାଇପ୍ର ଜାଣିଶୁଣି କହୁଛନ୍ତି ତାକୁ ଘରକୁ ଯିବା ଆସିବା ପ୍ରୋବ୍ଲେମ୍ ହେଉଛି କି ରହିବାଟା ପ୍ରୋବ୍ଲେମ୍ ହେଉଛି କାରଣ ଦେଖନ୍ତୁ ତାଙ୍କେ ଚାହୁଁନାହାନ୍ତି କି ମୋତେ ବୋଉ ରୂପରେ ମାନେ ନେବା ପାଇଁ ତ ଲୋକ ସମସ୍ତେ ତାଙ୍କୁ ମାନେ ଦେଖନ୍ତୁ ତାଙ୍କୁ ସମସ୍ତେ କହୁଛନ୍ତି ଏତେ ଦିନ ହେଇଗଲାଣି ତୁମେ ତାଙ୍କୁ କାହିଁକି ଦୁଃଖଟା ବୁଝୁନାହାନ୍ତି କାହିଁକି ତୁମର ଝିଅଟା ହେଇଥିଲେ ତୁମେ କ'ଣ କରିଥାନ୍ତ ଏସବୁ ଯେତେବେଳେ କୋଶ୍ଚିନ୍ କରୁଛନ୍ତି ଯାହା ଘରେ ବି ଅଛନ୍ତି କେତେ ଦିନ ଆଜ୍ଞା କାକା ଘରେ ରହିବେ ଯେତିକି ରିଲେଟିଭ୍ସ ଘରେ ତାଙ୍କେ ଯାଇକି ଷ୍ଟେ ଆଉଟ୍ ହେଇଛନ୍ତି ସବୁବେଳେ କିଏ 10 ଦିନ ରଖୁଛନ୍ତି କିଏ 8 ଦିନ ରଖୁଛନ୍ତି ତ ଆଜ୍ଞା ନିଜ ଘର ଏକା ତ ସିଏ ଜାଣିଶୁଣିକି ଏଇ ଟାଇପ୍ର କଥା କହୁଛନ୍ତି ତାକି ଗୃହଠୁ କେମିତି ଉଠିକି ପଳେଇଯିବି ବଟ୍ ଆଜ୍ଞା ଯେତେ ପର୍ଯ୍ୟନ୍ତ ମୋତେ ନ୍ୟାୟ ମୁଁ ପାଇନି ମୋ ପୁଅକୁ ତାର ବାପାର ହକ୍ ମିଳିନି ଯେତେ ପର୍ଯ୍ୟନ୍ତ ଦିନେଶ ଆସିକି ମୋତେ ଏଠି ନ୍ୟାୟ ଦେଇନି ଆଜ୍ଞା ମୁଁ ଏଠୁ ଯିବାର ନାହିଁ ସେ ଭଡ଼ାକୁ ଦିଅନ୍ତୁ କି ମୋତେ ଡରାନ୍ତୁ କେତେ ଡରେଇଲେ ବି କେତେ ହାରାସ କଲେ ବି ମୁଁ ହାରାସ ହେଇନି କି ହେବିନି କାରଣ ମୁଁ ମାନେ ମୁଁ ଆସିଥିଲି ମୋର ସେ ଯେଉଁ ବାହାଘର ରୋକିବା ପାଇଁ ନେକ୍ସଟ ମୋ ଯେଉଁ ଛୁଆ ଅଛି ତାର କେମିତି ବାପାର ପରିଚୟ କାରଣ ତା ବାପାର ପରିଚୟଟା ମୋତେ ନିହାତି ଦରକାର କାରଣ କାଲି ସକାଳୁ ଆଜ୍ଞା 2 ବର୍ଷ ଅଧ ହେବ ତାର ସ୍କୁଲ ଯିବାର ଟାଇମ୍ ଅଛି ତାର ଫାଦର ନେମ୍ ଦେବାଟା ସ୍କୁଲରେ ପାଠ ପଢ଼ିବି କେମିତି ତାର ସେଇ ଜିନିଷଟା ହିଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ମୋ ଲାଇଫ୍ରେ ପଇସା ପତ୍ର ଆଜ୍ଞା ମୁଁ ବି ଆଗକୁ ଇନକମ୍ କରୁଥିଲି ଆପଣ ଦେଖୁଥିଲେ 3 ବର୍ଷ ହେଲାଣି ମୁଁ ଇନକମ୍ କରୁଥିଲି ବଟ୍ ମୁଁ ଚାହୁଁନି କି ତାର ପଇସାପତ୍ର ଦିନେଶର ପଇସାପତ୍ର ଉପରେ ମୁଁ ଆସିନି ତାଙ୍କ ଘରକୁ ଆସିନି କି ପଇସା ପାଇଁ ମୁଁ ଆସିନି ଘର ଦ୍ୱାର ପାଇଁ ଆସିନି ମୁଁ ଖାଲି ଆସିଛି ତାର ପିଲାର ବାପାର ପରିଚୟ ତା ବାପାର ପରିଚୟଟା ସେ ଦେଉ ଆଉ ଯେଉଁ ମୋ ମାନ ସମ୍ମାନ ଯେଉଁ ପଳେଇଯାଇଛି ତାର ମୋର ସ୍ତ୍ରୀର ଅଧିକାରଟା ମିଳିଲେ ବାସ୍ ମୋତେ ଆଉ କିଛି ଦରକାର ନାହିଁ ଆଜ୍ଞା ଆଉ ଗୋଟେ ଜିନିଷ ଆପଣଙ୍କ ଶ୍ୱଶୁର ଘର ଫ୍ୟାମିଲି ଭିତରୁ କିଏ ବି ଆପଣଙ୍କୁ
ଆଶ୍ୱାସନ ଦେଉନାହାନ୍ତି କି କି ଭଲ ପାଉନାହାନ୍ତି କିଏ ବି ଦେଖନ୍ତୁ ମୋର ଯେଉଁ ଫ୍ୟାମିଲି ଅଛନ୍ତି।